ଏଭଳି ପବିତ୍ର ଦିନ ଆଜି ମା ଦୁର୍ଗତି ନାସିନୀ ଦୁର୍ଗାଙ୍କର ପୂଜା ଚାଲୁଥିଲା ବେଳେ କେବଳ ଓଡ଼ିଶା ନୁହେଁ ପୁରା ଦେଶ ବିଦେଶରେ ମଧ୍ୟ ଆପଣମାନେ ଜାଣିଛନ୍ତି ଆଜି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଆପଣ ଦେଖୁଥିବେ ପୁରା ହିନ୍ଦୁ ସମାଜ ମାଙ୍କ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଥିଲା ବେଳେ ଆଜି କିଛି ଖ୍ରୀଷ୍ଟିଆନ ମିଶନାରୀ ସେ ବସ୍ତି ପଛପଟରେ କିଛି ନିରୀହ ଆଦିବାସୀ ଗରିବ ଭାଇ ଭଉଣୀ ମାନେ ରହୁଛନ୍ତି ସେମାନଙ୍କୁ କନଭର୍ଟେଡ୍ କରିବା ପାଇଁ କାହିଁକି ଏତେ ଦୂରରୁ ଆସୁଛନ୍ତି ଆଉ ଆସିକି ସେମାନଙ୍କୁ ବାଇବେଲ ପଢ଼େଇକି କନଭର୍ଟେଡ୍ କରୁଛନ୍ତି। ପ୍ରିୟ ବନ୍ଧୁ, ଏ ଭାଇଙ୍କର ଭିଡ଼ିଓଟି ଦେଖିଲା ପରେ ମୋର ଗୋଟିଏ କଥା ମନେ ପଡ଼ିଲା। ଜଣେ ବ୍ୟକ୍ତିଙ୍କୁ ଗୋଟିଏ ମୂର୍ତ୍ତି ଗଢ଼ିବା ପାଇଁ କୁହାଯାଇଥିଲା ଆଉ ସେଇ ମୂର୍ତ୍ତିଟିଏ ଗଢ଼ିଲେ। ସେ ମୂର୍ତ୍ତି ଗଢ଼ିଲା ପରେ ତାଙ୍କୁ କୁହାଗଲା, ଭାଇ ଆପଣ ଘରକୁ ଯାଆନ୍ତୁ, ଯେଉଁଦିନ ପୂଜା ହେବ ଆପଣ ସେଦିନ ଆଉ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ଆସିବେ। ସେ ବ୍ୟକ୍ତି ଜଣକ ମୂର୍ତ୍ତି ଗଢ଼ି ସାରିଲା ପରେ ଅତି ଆନନ୍ଦରେ ସେ ଗୃହକୁ ଗଲା। କିଛି ଦିନ ପରେ ସେ ମନ୍ଦିରରେ ସେ ମୂର୍ତ୍ତିର ପୂଜା କରାଗଲା ଆଉ ସେ ବ୍ୟକ୍ତିକୁ ମଧ୍ୟ ଡକାଗଲା। ସେ ବ୍ୟକ୍ତି ଯେତେବେଳେ ଆସିଲେ ଦେଖିଲେ ଅତି ସୁନ୍ଦର ଭାବରେ ସଜାବାଜ ହେଇଛି ଆଉ ସିଏ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ପୂଜାରୀ ସାଙ୍ଗେ ସାଙ୍ଗେ କହିଲା, ବାବୁ ତୁମେ ରହିଯାଅ। ସେ ବ୍ୟକ୍ତି ଜଣକ କହିଲେ, କ'ଣ ହେଲା ଆଜ୍ଞା? ସେ କହିଲେ, ତୁମେ ଚପଲ ପିନ୍ଧି କାହିଁକି ପ୍ରବେଶ କରୁଛ? ତୁମେ କ'ଣ ଜାଣିନାହଁ ଏଠାରେ ପୂଜା ହେଉଛି ମାଙ୍କର? ସେ ବ୍ୟକ୍ତି ଜଣକ କହିଲେ, ଆଜ୍ଞା ଏ ମୂର୍ତ୍ତିକୁ ମୁଁ ଯେତେବେଳେ ଗଢ଼ିଥିଲି ତ ଏଇ ଚପଲ ପିନ୍ଧିକି ଗଢ଼ିଥିଲି, କିନ୍ତୁ ଆଜି ହଠାତ୍ ମୁଁ ଆସିବାରୁ ଆପଣ ଏପରି କାହିଁକି କହିଲେ? ପୂଜାରୀ ଜଣକ କହିଲେ, ବାବୁ ତୁମେ ଯେତେବେଳେ ମୂର୍ତ୍ତିକୁ ନିର୍ମାଣ କରିଥିଲ ସେ ନିର୍ଜୀବ ଥିଲା, କିନ୍ତୁ ଏବେ ମୁଁ ତାକୁ ମନ୍ତ୍ର ଦ୍ୱାରା ଜୀବିତ କରିସାରିଲିଣି। ତେଣୁ ତୁମେ ମାଙ୍କ ସ୍ଥାନକୁ ଚପଲ ପିନ୍ଧି ଆସିପାରିବ ନାହିଁ। ସେ ବ୍ୟକ୍ତି ଜଣକ ତାଙ୍କରି କଥା ଅନୁସାରେ ଚପଲକୁ ବାହାରେ ଖୋଲି ପୂଜା ଦେଖି ପୁନର୍ବାର ଗୃହକୁ ଫେରିଲେ। କିଛି ଦିନ ବିତିଗଲା। ପୁଣି ସେ ବ୍ୟକ୍ତିଙ୍କର ମନେ ପଡ଼ିଲା ଟିକେ ଯିବା ମନ୍ଦିର ଆଡ଼େ ବୁଲିକି ଆସିବା। ସେ ବ୍ୟକ୍ତି ଜଣକ ଯେତେବେଳେ ମନ୍ଦିର ନିକଟକୁ ଆସିଲେ ଦେଖିଲେ ମନ୍ଦିରଟି ତାଲା ପଡ଼ିଛି। ସେ ଅନେକ ଲୋକଙ୍କୁ ପଚାରିଲେ, ଆଜ୍ଞା ଏ ମନ୍ଦିର କାହିଁକି ତାଲା ପଡ଼ିଛି? ସେ କହିଲେ, ଆଜ୍ଞା ଏ ମନ୍ଦିରରେ ଯେଉଁ ପୂଜାରୀ ପୂଜା କରନ୍ତି ତାଙ୍କର ପୁଅର ହଠାତ୍ ମୃତ୍ୟୁ ହୋଇଯିବାରୁ ସେ ଆଜି ପୂଜା କରିବାକୁ ଆସିପାରି ନାହାନ୍ତି। ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଜଣକ ସେ ପୂଜାରୀଙ୍କର ଗାଁକୁ ବାହାରିଗଲେ ଆଉ ସେ ଯେତେବେଳେ ତାଙ୍କରି ଗାଁରେ ପ୍ରବେଶ ହେଲେ ଦେଖିଲେ ତାଙ୍କର ପୁଅର ମୁଣ୍ଡ ସାଳେ ବସି ପୂଜାରୀ ଜଣକ ଅତି ଜୋରରେ କାନ୍ଦୁଛନ୍ତି। ସେ ହଠାତ୍ ତାଙ୍କ ପାଖକୁ ଯାଇ କହିଲେ, ଆଜ୍ଞା ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ପୂଜାରୀ ସଙ୍ଗେ ସଙ୍ଗେ ସ୍ତବ୍ଧ ହୋଇଗଲେ। ଲୋକମାନେ ତାଙ୍କ ମୁହଁକୁ ଅନେଇବାକୁ ଲାଗିଲେ, କାରଣ ତାଙ୍କର ପୁଅଟି ମରିଯାଇଅଛି ଆଉ ବାପା ତ କାନ୍ଦିବା ସ୍ୱାଭାବିକ ଅଟେ। ସେ କହିଲେ, ତୁମେ ଏପରି କାହିଁକି ପ୍ରଶ୍ନ କରୁଛ? ତୁମକୁ କ'ଣ ଦେଖାଯାଉନି ତାଙ୍କରି ପୁଅ ମରିକି ଏଠି ପଡ଼ିଛି? ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଜଣକ କହିଲେ, ଆଜ୍ଞା ଆପଣ ଯାହା ଦେଖୁଛନ୍ତି ଯାହା କହୁଛନ୍ତି ତାହା ବି ମୁଁ ଦେଖୁଛି, କିନ୍ତୁ ଏ ପୂଜାରୀ ମହାଶୟ ମୋତେ ଦିନେ କହିଥିଲେ ସେ ଜୀବିତ ହେବାର ମନ୍ତ୍ର ଜାଣନ୍ତି। ତେଣୁକରି ମୁଁ ଭାବୁଛି ଯଦି ତାଙ୍କ ପୁଅର କାନ ତଳେ ଇଏ କିଛି ସେଇ ଜୀବିତ ମନ୍ତ୍ରଟି କହିବେ ତେବେ ହୁଏତ ସେ ବଞ୍ଚିକି ଉଠିପାରିବ। କିନ୍ତୁ ସାଙ୍ଗେ ସାଙ୍ଗେ ପୂଜାରୀ କହିଲେ ନା ସେପରି ହେଇପାରିବ ନାହିଁ, କାରଣ ସେ ମୂର୍ତ୍ତି ଥିଲା। ପ୍ରିୟ ବନ୍ଧୁ, ସେଦିନ ସେ ବ୍ୟକ୍ତି ବୁଝିପାରିଥିଲେ ଧର୍ମ ନାଁରେ, ମନ୍ଦିର ନାଁରେ, ଠାକୁରଙ୍କ ନାଁରେ ନିରୀହ ଆଦିବାସୀ ଗରିବ ଲୋକମାନଙ୍କୁ କିପରି ଶୋଷଣ କରାଯାଉଛି। ସେଦିନ ସେ ବୁଝିପାରିଥିଲେ ଅନେକ ଲୋକ କିପରି ସେ ଠକାମିର ଶିକାର ହେଉଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆପଣ ମୋର କହିବାର ଉଦ୍ଦେଶ୍ୟଟି ଆପଣ ବୁଝିପାରିଥିବେ। ଗୀତ ରଚକ କହନ୍ତି, ଏ କାଷ୍ଠ ପଥର ସମସ୍ତ ବସ୍ତୁର ନିର୍ମାତା ପରମେଶ୍ୱର, ଏହାକୁ ଅନେକ ପୂଜନ୍ତି ବୋଲନ୍ତି ସୃଷ୍ଟିକର୍ତ୍ତା ଏ ଆମର। ପ୍ରିୟ ବନ୍ଧୁ, ଯଦି ପରମେଶ୍ୱର ଜଗତର ସମସ୍ତ ବସ୍ତୁକୁ ସୃଷ୍ଟି କଲେ ତେବେ ପ୍ରଶଂସା ଗୌରବ ପାଇବା ଯୋଗ୍ୟ କେବଳ ପରମେଶ୍ୱର ଅଟନ୍ତି। ତାଙ୍କରି ଆରାଧନା, ତାଙ୍କରି ଉପାସନା ଆମେ କରିବା। କାହିଁକି ନିର୍ଜୀବ ବସ୍ତୁ କାଷ୍ଠ ପାଷାଣ ଗୁଡ଼ାକର ଆମେ ପୂଜା କରିବୁ, ଆରାଧନା କରିବୁ? ଯେଉଁ ମୂର୍ତ୍ତିକୁ ମନୁଷ୍ୟ ଗଢ଼ିଲା ପୁଣି ସେଇ ମୂର୍ତ୍ତିକୁ ଆମେ ପୂଜା କାହିଁକି କରିବୁ? ସେଇଦିନ ସେ ବ୍ୟକ୍ତି ବୁଝିପାରିଥିଲେ।
आशा करुच्छे आपण माने मध्य बुझीपारे। ये जो भाई जनकर भिडियो आपण देखुंट आउ गोटे भिडियो देखंतु ये भाईंकर उद्देश्य कौन आपण बुझीपारे। ये चाहती ना कहीं सत्य ज्ञात हो, ये चाहती ये मानकर व्यवसाय एमानकर पूजा किपरि चलिबो, कारण पूजा नारे मंदिर नारे माने व्यवसाय करुछंती। देखंतु प्रिय बंधु, कोटी कोटी टंका खर्च करी आमे सिना मंदिर रूपरेख बदले दबा, यदि जगन्नाथ संस्कृति को मानुवा लोक मान जदि ए मिशनारी माने विदेश आसी धर्मांतरीकरण करेंगे ताने ए मंदिर को आसीबो कि ए मंदिर को पूजा करिवो कि सत्य। कारण ईश्वरंकर वाक्य कहे समस्त जानू यीशुंक पाद तले नत हेबो, आ समस्त जिह्वा यीशु ख्रीष्ट ईश्वर बोली स्वीकार करेंगे। यह सत्य। आज आदिवासी निरीह नुहंती बा से माने मूर्ख नुहंती। जदि आदिवासी लोक मूर्ख अशिक्षित होता तेबे आज राष्ट्रपति होई न थांते। तेबे आदिवासी मानू नीच दृष्टि रे देखिबा बंद करंतु बोली मोई भाई को अनुरोध करुछे। तेणु ए जगत रे आमे जेते अछंती समस्ते आमे समान, समस्ते भाई भौणी। प्रिय बंधु, आशा करुछि ए भिडियोर उद्देश्य आपण बुझी पारुथिबे। एमाने कोटी कोटी टंकार मंदिर तोली एमानकर व्यवसाय चलाइछंती। जाति धर्म नारे मंदिर ठाकुर नारे निरीह गरीब लोक मानक शोषण करुछंती, समाज रे हिंसा सृष्टि करुछंती। प्रिय बंधु, आशा करुछि आपण बुझी पारुथिबे। जदि ये भिडियोटी आपको भल लगे, जदि स्टोरीटी आपण हृदय को स्पर्श करें तेबे निश्चिंत भाव में लाइक करेंगे और मोर चैनल को सब्सक्राइब करेंगे। नमस्कार।